କଲୁ? କହିଲି ନାଟରୁ ଗୋଡ ଫେରେକା କରେଇଦେଲୁ, ବିଚରା ଆର୍ସିବିଟାକୁ ହରେଇଦେଲୁ। ତୁ କହ, ଆର୍ସିବି ବାଲା କଣ ତତେ କେହି ପୂଜା କରୁନାହାନ୍ତି? ନା ଆର୍ସିବି ବାଲା ତତେ କେହି ମୁଣ୍ଡିଆ ମାରୁନାହାନ୍ତି? ତୁ ତ ନିଜେ ଜାଣିଛୁ ମୁଁ ହଉଛି ମା ପେଟରୁ ଆର୍ସିବି, ତତେ ସବୁଦିନ ପୂଜା କରି ଆସୁଛି କଣ ଏଇଥିପାଇଁ? ମୁଁ ତୋ କଥା ଭଲ ଭାବରେ ଜାଣିସାରିଲିଣି, ତୁ ବି ସମସ୍ତଙ୍କ ଭଳିଆ ସିଏସ୍କେ କୁ ସପୋର୍ଟ କରୁଛୁ। ହଉ କର, ମୁଁ ଚାଲିଲି। ହୟ ବାବୁ, ତମ ଘର କଣ ଏଇଠି? ନାଇଁ ଆଜ୍ଞା, ଆମ ଘର ଏପଟେ ଆମ୍ବ ତୋଟା ପଛକୁ ଯୋଉ ନାଳ, ସେ ନାଳ ଆରପଟରେ ଆମ ଘର। ଆଚ୍ଛା, ଆପଣ ତାର ଜଗାକୁ ଦର୍ଶନ କରତେ ଆସିଥିଲି? ହଁ ଆଜ୍ଞା। ଆଚ୍ଛା ଭଲ ଭଲ ଭଲ, ହେଲେ ଖରାବେଳିଆ କିଏ କଣ ଦର୍ଶନ କରତେ ଆସେ? ମୁଁ ଆସେ ଆଜ୍ଞା। ମତେ ଲାଗୁଛି ନିଶ୍ଚୟ ତମର କିଛି ଗୋଟେ ବଡ ମାନସିକ ଅଛି, ନହେଲେ ଖରାବେଳଟାରେ କାହିଁକି ଆସିଥାନ୍ତ? ଆକ୍ଚୁଆଲି ଆଜ୍ଞା, କଥା କଣ କି ଆଜ୍ଞା, ଆର୍ସିବି ବିଷୟରେ ଟିକେ ଜଗାକୁ କହିତେ ଆସିଥିଲି। ମାନେ ତମେ ଆର୍ସିବି କି ଟେକିକି ଧର? ଏଇଆ ତ? ହଁ ଆଜ୍ଞା, ମୁଁ ଆରମ୍ଭରୁ ଟେକିକି ଧରୁଛି। ହେଲେ ଲାଭ କଣ, କପ୍ଟା ତ ଆଉ କିଏ ନେଇଯାଉଛି? ହଁ ପରା ଆଜ୍ଞା, ସବୁଥର ଶେଷରେ ବାଳକୁ ଅଣ୍ଡାଳିବାକୁ ପଡୁଛି। ତମେ ଟିମ୍ ଚେଞ୍ଜ କରିଦିଅ। ନାଇଁ ଆଜ୍ଞା, ମୋ ଦ୍ୱାରା ସେ ବେଇମାନୀ କାମ ହେଇପାରିବନି, ଜୀବନ ଯିବ କିନ୍ତୁ ମୁଁ ଆର୍ସିବିକି ଛାଡ଼ିବିନି। ତମେ ଗୋଟେ କାମ କର, ମୋ ସହିତ ଆସ, ମୁଁ ଏମିତି ଗୋଟେ ପୂଜା କରିବି ଆର୍ସିବି ଏଥର ହାରିବନି। ମୁଁ ଜାଣିଥିଲି ଜଗା, ତୁ ନିଶ୍ଚୟ ମୋ ଦୁଃଖ ବୁଝିବୁ, ମୁଁ ଆଉ ତତେ କେବେ ରାଗିବିନି। ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଫାଇନାଲି ୱାର୍ଲଡର ଦମଦାର ଗେମ୍ ଆଇପିଏଲ୍ ଆସିକି ପହଞ୍ଚି ଯାଇଛି। ଯେହେତୁ ଆଇପିଏଲ୍ ପ୍ରତି ମୋର ନଲେଜ୍ ଅଛି, ସେଇ ନଲେଜ୍କୁ ୟୁଜ୍ କରି ମୁଁ ଚେଷ୍ଟା କରେ କିଛି ପଇସା ଇନକମ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ୟୁଜ୍ କରେ ୱାନ୍ ଏକ୍ସ ବେଟ୍, ଯାହାର ଅଛି ଇଣ୍ଟରନ୍ୟାସନାଲ୍ ଲାଇସେନ୍ସ। ଏହାର ଇଣ୍ଟରଫେସ୍ଟା ବହୁତ ସୁନ୍ଦର, ତା ସହିତ ଏଥିରେ ଗେମ୍ ଖେଳିବା ଏବଂ ପଇସା ଉଠାଇବା ବହୁତ ସହଜ। ଏଠି ଆପଣ ସ୍କୋର କ୍ରେଡିଟ୍ କରିକି ବି ରିଅଲ୍ କ୍ୟାସ୍ ଲଗାଇ ପାରିବେ। ଖାଲି ଆଇପିଏଲ୍ରେ ବେଟ୍ ଲଗାଇକି ଆପଣ ୱାନ୍ ଏକ୍ସ ଟିମ୍ ତରଫରୁ ଜିତିପାରିବେ ସାମସଙ୍ଗ ଗ୍ୟାଲେକ୍ସି X23 ଅଲ୍ଟ୍ରା ଆଉ ଆପଲ୍ iPhone 15 ପ୍ରୋ। ଏଥିରେ ମେନ୍ ପ୍ରାଇଜ୍ ହେଉଛି ନେକ୍ସନ୍ ଇଭି ପ୍ରାଇମ୍ ଏକ୍ସେପ୍ଟ। ମୋର ଫେଭରେଟ୍ ଗେମ୍ ହେଉଛି କ୍ରାସ୍, କାରଣ ଏଥିରେ ରୋଡ଼ ହେଉଛି ବହୁତ ସହଜ ଆଉ ଜିତିବାର ଚାନ୍ସ ହେଉଛି ବହୁତ ଅଧିକା। ତଳେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବା ସମୟରେ ଯଦି ଆପଣ ୟୁଜ୍ କରୁଛନ୍ତି ମୋର ପ୍ରମୋକୋଡ଼ ଜିତୁ100, ତାହେଲେ ଆପଣଙ୍କୁ ମିଳିବ 42,000 ପର୍ଯ୍ୟନ୍ତ ୱେଲକମ୍ ବୋନସ୍। ଲିଙ୍କ୍ ଆଉ ପ୍ରମୋକୋଡ଼ ଦୁଇଟା ଯାକ କମେଣ୍ଟ ସେକ୍ସନ୍ରେ ପିନ୍ ହେଇକି ଅଛି। ହଇ ବାବୁ, ସୁଟକେସ୍ ମତେ ଦିଅ, ମୁଁ ଧରେ। ଆଚ୍ଛା, ଏ ଗାଁରେ ସବୁ କୋଉ କୋଉ ଟିମ୍ର ଫ୍ୟାନ୍ ଅଛନ୍ତି? ଆଜ୍ଞା, ପାକିସ୍ତାନକୁ ଛାଡ଼ିଦେଇକି ଆଉ ସବୁ ଟିମ୍ର ଫ୍ୟାନ୍ ଅଛନ୍ତି? ଏଠି ଜିମ୍ବାୱେରେ ବି ଫ୍ୟାନ୍ ଅଛନ୍ତି? ଆରେ ନା ନା, ମୁଁ ଆମ ଆଇପିଏଲ୍ ଟିମ୍ର ଫ୍ୟାନ୍ କଥା କହୁଛି। ଓହୋ, ସେଇ କଥା କହୁନ। ଆଜ୍ଞା, ଏଠି ଚେନ୍ନାଇ 40% ଆଉ ବାଙ୍ଗାଲୋରୁ 30%। ଆଜ୍ଞା, ମୁମ୍ବାଇବାଲା ଏଠି 10% ଅଛନ୍ତି ଆଉ ବାକି ରହିଲା 20%। ଆଜ୍ଞା, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଫଞ୍ଜାବ ମିଶିକି ସବୁ 10%। ଆଜ୍ଞା, ଆଉ ଯୋଉ 10% ରହିଲେ ଫାଇନାଲ ମ୍ୟାଚ୍ ଯିଏ ଜିତିବ ସେଦିନ ରାତି ବାଣ ଫାଣ ଫୁଟେଇକି ମଦ ପିଇକି କହିବେ ଆମେ ତାଙ୍କ ଫ୍ୟାନ। ଆଜ୍ଞା, ଏମିତି ସବୁ ଚାଲିଛି ଆଉ। ଆଚ୍ଛା, ତମେ ସେମିତି କର, ଯିଏ ୱିନ୍ କରୁଛି ତାର ଫ୍ୟାନ୍ ହେଇଯାଅ। ଆଜ୍ଞା, ସେ ବାଳିଆ କାମ ମୋ ଦ୍ୱାରା ହବନି। ଆଜ୍ଞା, କଥାରେ ଅଛି କ୍ଷୀର ପିଇଲେ ବାନ୍ତି, ମଦ ପିଇଲେ ଶାନ୍ତି, ମହାରାଣା ଆର୍ସିବି ନଥିଲେ ମୁଁ ବି ନଥାନ୍ତି। କଣ କହୁଛ ତମେ? ହଇ ବାବୁ, ଧୋତିଟା ଯଦି ଖୋଲିକି ଦେଖେଇଦେବି ଜଙ୍ଗ ସଣ୍ଡାରୁ ପିଟି ଯାଏ ଖାଲି ଆର୍ସିବି ଲେଖା ହେଇଛି। ଲାଗୁଛି ଏ ଫ୍ୟାନ୍ ନୁହେଁ, ପୁରା ଏସିଟା। ହଉ ଚାଲ। ଆଚ୍ଛା, ଆର୍ସିବି ହାରିଲେ ତମ ମନ ନିଶ୍ଚୟ ଦୁଃଖ ହଉଥିବ? କି କଥା କହୁଛନ୍ତି ଆଜ୍ଞା, ଆର୍ସିବି କପ୍ ନ ନବା ଯାଏ ମୁଁ ପା ବାଜି ଲଗେଇ ଦେଇଛି ବାହା ହେବି ନାହିଁ ବୋଲି। ତମ ବୟସ କେତେ ହେଲାଣି? ଆଜ୍ଞା, ବହୁତ ହେଇଗଲାଣି, ପାଖାପାଖି 45 କି 46। ଆର୍ସିବି ଜିତିଲେ ସିନା ବାହା ହେବି। ଏଇଠି ଆଜ୍ଞା, ଆପଣ ବା ମୋ ଆର୍ସିବି ପାଇଁ କଣ ଗୋଟେ ପୂଜା କରିବେ କହୁଥିଲେ? ହଇ ବାବୁ, ଆଜ୍ଞା କଣ ଗୋଟେ କରିକି ମୁଁ ଆର୍ସିବିଟାକୁ ଟିକେ ଆଇପିଏଲ୍ରେ ଚାମ୍ପିଅନ୍ କରିଦିଅନ୍ତୁ। ତମେ କାଲି ଗୋଟେ କଳା କୁକୁଡ଼ା ଆଣିପାରିବ? ଆଜ୍ଞା, ଏଇଟା ଗୋଟେ କଥା କହିବ ଯଦି ମୁଁ ଆର୍ସିବି ପାଇଁ ମୁଁ କଳା ବଗ ବି ଯୋଗାଡ଼ କରିଦେବି। ମୁଁ ଯେତିକି କହିଲି ସେତିକି କର। ଆଉ ହଁ, ପୂଜାଟା ମଶାଣିରେ ହବ, କୁକୁଡ଼ାଟା ସେଇଠି ବଳି ଦିଆଯିବ। ଆଜ୍ଞା, ମୁଁ ଏଇ ଯିବି, ସାଙ୍ଗେ ସାଙ୍ଗେ କୁକୁଡ଼ା ଧରିକି ଆସିବି। ଠିକ ଅଛି, ମୁଁ ଆସିଛି ଆଜ୍ଞା। ଆଜ୍ଞା, ଖରାପ ଭାବିବେନି ଯଦି ଗୋଟେ କଥା କହିବି। ଆଜ୍ଞା, ମତେ ସତା ଆପଣଙ୍କୁ ମିଛ। ଆଜ୍ଞା, ମୁଁ ଏ ଗାଁର ଏକମାତ୍ର ଲୋକ। ଆଜ୍ଞା, ମୁଁ ସନ୍ରାଇଜର ହାଇଦ୍ରାବାଦର ବହୁତ ବଡ ଫ୍ୟାନ୍। ଶଳା, ପବନରେ ଏଠି ପଥର ଉଡି ଯାଉଛି, ଇଏ ଏଠି ଗୋଟେ ସିମିଳି ତୁଳାକୁ ଭରସା କରିଛି। ଆଜ୍ଞା, ଦରକାର ପଡିଲେ ତୁଳା ବି କିଣା ହେଇଯିବ। ହଁ ହବ, ସେଥିପାଇଁ ପୂଜା କରିବାକୁ ପଡିବ। ପୂଜା? ହଁ ପୂଜା, ସେଥିପାଇଁ ଦରକାର ଗୋଟେ ଫୁଲ ବାକାଡ଼ି ପିଲା। ହଁ ଆଜ୍ଞା, ମୁଁ ଆଣିଦେବି। ଆଜ୍ଞା, ଆପଣ ଯାହା କହିବେ ଆଣିଦେବେ। ଆଜ୍ଞା, ହେଲେ ମୁଁ ହାଇଦ୍ରାବାଦକୁ ଟିକେ ଜିତେଇ ଦିଅନ୍ତୁ, ହାତ ଯୋଡ଼ି। ସୁଟକେସ୍ ଧର, ଚାଲ। ଆଜ୍ଞା, ଏଇ ବର୍ଷଟା ହାଇଦ୍ରାବାଦକୁ ଜିତେଇ ଦିଅନ୍ତୁ, ଆସନ୍ତା ଆଇପିଏଲ୍କୁ 2 ବାକାଡ଼ି ଦେବି ପଛ, ଟିକେ ଦିଲ୍ଲୀକି ଜିତେଇ ଦେବେ ପ୍ଲିଜ। ହଉ ହେଲା, ଚାଲ। ଆଜ୍ଞା ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ। ହଁ ମୋ ପାଟୁ, ମଦ ମାଂସ ତ ମିଳିଗଲାଣି, ବାଡ଼େଇ ଦେଇକି ଶୋଇପଡ଼ିବା ଆଉ।